ବନ୍ଧୁଗଣ, ପ୍ରାଚୀନ କାଳରେ କୌଣସି ଯନ୍ତ୍ରପାତି ନଥିଲା ଅଥବା ବର୍ତ୍ତମାନ ଭଳି କୌଣସି ସୁଖ ସୁବିଧା ମଧ୍ୟ ନଥିଲା। ସେହି ସମୟରେ ପଞ୍ଚସଖାମାନେ ତାଳପତ୍ର ପୋଥିରେ ସ୍ୱୟଂ ଭବିଷ୍ୟତ ବିଷୟରେ ବର୍ଣ୍ଣନା କରିଯାଇଛନ୍ତି। ଏହି ପୋଥି ତଥା ଗ୍ରନ୍ଥରେ କେବଳ ଓଡ଼ିଶା ହିଁ ନୁହେଁ ବରଂ ସମଗ୍ର ବିଶ୍ୱର ଭବିଷ୍ୟତ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ବିଗତ 2020 ମସିହାରେ କରୋନା ନାମକ ଏପରି ଏକ ଭୟଙ୍କରୀ ମହାମାରୀ ସୃଷ୍ଟି ହୋଇଥିଲା ଯାହା ସମ୍ବନ୍ଧରେ ପୂର୍ବରୁ କୌଣସି ବ୍ୟକ୍ତିମାନଙ୍କର ଧାରଣା ହିଁ ନଥିଲା। କିନ୍ତୁ ଏହି ଆକସ୍ମିକ ମହାମାରୀ ଅନେକ ବ୍ୟକ୍ତିମାନଙ୍କ ପ୍ରାଣ ନେଇଚାଲିଛି ଏବଂ ବିଭିନ୍ନ ପ୍ରକାର କ୍ଷୟକ୍ଷତି କରିଚାଲିଛି। ବନ୍ଧୁଗଣ, ଆପଣମାନଙ୍କୁ କହିବାକୁ ଚାହୁଁଛୁ ଯେ ଯଦିଓ ସମଗ୍ର ବିଶ୍ୱ ଏହି ଘଟଣା ସମ୍ବନ୍ଧରେ ଅଚପା ରହିଥିଲା, କିନ୍ତୁ ଏହି ସମ୍ବନ୍ଧରେ ପ୍ରାଚୀନ କାଳର ଗ୍ରନ୍ଥରେ ଉଲ୍ଲେଖନୀୟ ରହିଥିଲା ଯାହା ବର୍ତ୍ତମାନ ମନୁଷ୍ୟ ବିଶ୍ୱାସ କରିବାକୁ ବାଧ୍ୟ ହେଉଛନ୍ତି। ତେବେ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛୁ ଯେ ଭବିଷ୍ୟତ ତଥା 2021ରୁ ନେଇ 2024 ମସିହା ପର୍ଯ୍ୟନ୍ତ ପ୍ରାଚୀନ ଶାସ୍ତ୍ରବିଦିଙ୍କ ଶାସ୍ତ୍ର ତଥା ଗ୍ରନ୍ଥ ଅନୁସାରେ କେଉଁ ସବୁ ଘଟଣାମାନ ଘଟିବାକୁ ଯାଉଛି। ତେବେ ଆସନ୍ତୁ ସେହି ସମ୍ବନ୍ଧରେ ବିସ୍ତାର ରୂପରେ ଜାଣିନେବା। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ, ଯାହାଦ୍ୱାରା ସମସ୍ତେ ଜାଣିବାକୁ ପାଇପାରିବେ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା ଅନୁସାରେ ଭବିଷ୍ୟତରେ ଅର୍ଥାତ୍ 2023 ମସିହାରୁ ନେଇ 2024 ମସିହା ପର୍ଯ୍ୟନ୍ତ ପୁଣି ଥରେ ଏକ ମହାମାରୀର ଆଗମନ ହେବାକୁ ଯାଉଛି। ଏହି ମହାମାରୀରେ ବ୍ୟକ୍ତିମାନଙ୍କର ଯକୃତ ଖରାପ ହେବ ଏବଂ ଯକୃତ ରୋଗରେ ପୀଡ଼ିତ ହେବେ। ଏହି ରୋଗ ବ୍ୟକ୍ତିମାନଙ୍କୁ ଗୋଷ୍ଠୀ ସଂକ୍ରମଣ କରିବ ଯାହାଦ୍ୱାରା ବହୁତ ଜନଜୀବନ ନଷ୍ଟ ହେବ। କରୋନା ରୋଗରେ ଯେପରି ଅନେକ କ୍ଷୟକ୍ଷତିର ସାମ୍ନା କରିବାକୁ ପଡ଼ିଛି, ସେହିପରି ଭାବରେ ଏହି ମହାମାରୀର ସାମ୍ନା କରିବାକୁ ପଡ଼ିବ। ଏହା ସହିତ ଭବିଷ୍ୟତରେ ଇନ୍ଦ୍ରଦେବ ରକ୍ତ ବର୍ଷା କରିବେ ଏବଂ ପିଚାସମାନଙ୍କର ଆଗମନ ହେବ ଏବଂ ଏହି ସମଗ୍ର ସଂସାରରେ ପିଚାସମାନେ ନିଜର ରାଜୁତି କରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା 2021 ମସିହାରେ କ'ଣ ସବୁ ଘଟଣା ଘଟିବାକୁ ଯାଉଛି। ମହାନ ଶାସ୍ତ୍ରବିତ୍ ଶ୍ରୀ ଅଚ୍ୟୁତାନନ୍ଦ ନିଜର ମାଳିକାରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ଏହି 2021 ମସିହାରେ ଏକ ଲଞ୍ଜା ନକ୍ଷତ୍ରର ଆଗମନ ହେବ ଏବଂ ଏହା ବିଶ୍ୱର ଯେକୌଣସି ଏକ ସ୍ଥାନରେ ପଡ଼ିବ। ଯଦି ଏହି ଲଞ୍ଜା ନକ୍ଷତ୍ର ପୃଥିବୀ ପୃଷ୍ଠରେ ପଡ଼ିବ, ତେବେ 200ରୁ ଅଧିକ ଥିବା ଦେଶ ଏହାଦ୍ୱାରା ପ୍ରଭାବିତ ହେବେ। ଏହି କଥାର ସତ୍ୟତା ପ୍ରମାଣ କରିବାକୁ ଯାଇ ଅଚ୍ୟୁତାନନ୍ଦ କହିଛନ୍ତି ଯେ ଏହି ଲଞ୍ଜା ନକ୍ଷତ୍ର ଲବଣ ସମୁଦ୍ରରେ ପଡ଼ିବ। ଏହା ସହିତ ଅଚ୍ୟୁତାନନ୍ଦ ନିଜ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି ଯେ ସମଗ୍ର ପୃଥିବୀ ଶତାବ୍ଦୀ ଖ୍ରୀଷ୍ଟାବ୍ଦ ମସିହା ଶୂନ୍ୟ ହୋଇଯିବ। ତେବେ ବନ୍ଧୁଗଣ, ମାଳିକାରେ ବର୍ଣ୍ଣିତ ତଥ୍ୟ ବର୍ତ୍ତମାନ ସମୟରେ ଘଟୁଥିବା ଘଟଣା ସହିତ ସମ୍ପୂର୍ଣ୍ଣ ଭାବରେ ମିଶିଯାଉଛି। ତେବେ ଏହା ବିଷୟରେ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।